ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଗୋଟେ ବିଷୟରେ କହିବାକୁ ଚାହୁଁଛି, ଯେଉଁ ବିଷୟରେ କି ସମସ୍ତେ ଜାଣିଛନ୍ତି, ସମସ୍ତେ ମଧ୍ୟ ସମସ୍ତେ ତ ଜାଣିଛନ୍ତି ସେ ବିଷୟରେ, ହେଲେ ବି ଟିକେ କହିବାକୁ ମୁଁ ଚାହୁଁଛି। ମୂର୍ତ୍ତି ପୂଜା କାହିଁକି କରନ୍ତି, କରାଯାଏ, ଆଉ ପଟକୁ କାହିଁକି ପୂଜା କରନ୍ତି, ପଟକୁ କାହିଁକି ରଖନ୍ତି, ରଖାଯାଏ, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ତ କାହିଁକି ଘରେ ରଖାଯାଏ? ଯେଉଁମାନେ ଘରେ ଜଣେ ମରିଯାଇଥିବ, ଜଣେ ଡେଥ୍ ହେଇଥିବ, ତାକୁ ପଠ ଉଠାଇକି ହିଁ ରଖାଯାଏ ବୋଲିକି ମୁଁ ଜାଣିଛି। ହେଲେ ସେ ପଟକୁ ପୂଜା କରନ୍ତି ବୋଲି ମୁଁ ଜାଣିନି। ହେଲେ ସେ ପଟକୁ ଦୀପ ଦେବେ, ଅଗରବତୀ ଜଳେଇବେ, ଏ ବିଷୟରେ ତ ମୁଁ କେବେ ଜାଣିନି। ହେଲେ ଆକ୍ଚୁଆଲି ମୁଁ କହିବାକୁ ଯାଉଛି, ସେ ପଠ ହେଉଛି ଯିଏକି ମରିଯାଇଥିବା ଲୋକକୁ ପଠ ହିଁ କୁହନ୍ତି। ସେମାନଙ୍କୁ ହିଁ ଫୁଲ ଦିଅନ୍ତି ବା ଫୁଲମାଳ ଦିଅନ୍ତି। ଆଉ ମୂର୍ତ୍ତି ମଧ୍ୟ, ସେ ମୂର୍ତ୍ତିକୁ ମଧ୍ୟ କେଉଁମାନେ ପାଳୁଛନ୍ତି, କେଉଁମାନେ ଆଉ ତାକୁ ଫୁଲମାଳ ଦିଅନ୍ତି ବା ସେ ଫୁଲକୁ, ସରି, ସେ ମୂର୍ତ୍ତିକୁ ପୂଜା ମଧ୍ୟ କରନ୍ତି। ଫୁଲମାଳ ଦିଅନ୍ତି, ଲଡ଼ୁ ଦିଅନ୍ତି, ନଡ଼ିଆ ମାରନ୍ତି ଆଉ ଅଗରବତୀ ଜଳାନ୍ତି, ଦୀପ ଜଳାନ୍ତି, ଅନେକ କରନ୍ତି ସେ ମୂର୍ତ୍ତି ପାଇଁ ବୋଲିକି। ସେ ମୂର୍ତ୍ତିକୁ ତ ମନୁଷ୍ୟ ନିଜେ ତିଆରି କରିଛି, ମନୁଷ୍ୟ ନିଜେ ତାକୁ ନିର୍ମାଣ କରିଛି। ତାକୁ ଆମେ ଯଦି ନଡ଼ିଆ ମାରିବା, ତାପରେ କଣ ସେଟା ଲଡ଼ୁ ଦେବା, ସେ ବିଷୟରେ ଆମେ କଣ ଉଚିତ କି ସେଟା? ସେଟା ସେ ବିଷୟରେ ମତେ ଉଚିତ ଲାଗୁନି। ଯେଉଁମାନେ ଯୋଉଟା କି ମୂର୍ତ୍ତି ପୂଜା କରୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, କାହିଁକି ନା ସେମାନେ ଜାଣିନାହାନ୍ତି ମୂର୍ତ୍ତି ପୂଜା ପାଇଁ, ମୂର୍ତ୍ତି ପୂଜା କଣ କର, ମୂର୍ତ୍ତି ପୂଜା କାହିଁକି କରନ୍ତି। ସେ ମୂର୍ତ୍ତି ପୂଜାର ବିଷୟରେ ମୂର୍ତ୍ତି କଣ ଜାଣିଛି? ସେ ତ ମାଟି। ଆଖି ଅଛି, ଆଖି ଦେଖାଯାଏ ନାହିଁ। କାନ ଅଛି, ତାକୁ ଶୁଣାଯାଏ ନାହିଁ। ପାଟି ଅଛି, ସେ କହିପାରେ ନାହିଁ। ହାତ ଦିଟା ଅଛି, ହେଲେ ହାତ କିଛି କରିପାରେ ନାହିଁ। ହାତ ତ ମୁଁ ଦିଟା କହିଦେଲି, ଆଉ ହାତ କେତେଟା ଅଛି? ସେ ମୂର୍ତ୍ତି କେତେଟା ଅସ୍ତ୍ର ଧରିବା ପାଇଁ ହାତ ତିଆର ଅଛି? ଆଉ ଜଣେ ଈଶ୍ୱର କେବେ ଅସ୍ତ୍ର ଧରେନି। ଈଶ୍ୱର କେବେ ଈଶ୍ୱର କେବେ ଟାଙ୍ଗିଆ ଧରେ ନାହିଁ କି କଣ୍ଡା ଧରେ ନାହିଁ। ଈଶ୍ୱର ଜଣକୁ, ମନୁଷ୍ୟକୁ ରକ୍ଷା କରନ୍ତି। ସେ ଯିଏ ଟାଙ୍ଗି ଆଉ ଚାକୁ ଆଉ ଛୁରୀ ସେ ଧରିବାଟା, ସିଏ ଆଉ ଈଶ୍ୱର ମାନିବାଟା ସେଟା ଉଚିତ ନୁହେଁ। ସେଟା ହଉଛି ମଣିଷକୁ ମାରିବା ମୂର୍ତ୍ତି ବୋଲି ମୁଁ ଭାବୁଛି, ଆଉ ମନୁଷ୍ୟକୁ ମାରିବାଟା ବୋଲି ମୁଁ ଭାବୁଛି। ହେଲେ ସେ ତ ଅନେକ ଅସ୍ତ୍ର ଧରିଛି, ସେ ମୂର୍ତ୍ତିକୁ ପୂଜା କରୁଛନ୍ତି। ଆଉ ମଧ୍ୟ ଯେଉଁ ମୂର୍ତ୍ତିକି ତିଆରି କରୁଛନ୍ତି,